ମୁଁ ଆକ୍ଚୁଆଲି ଆନ୍ଧ୍ରପ୍ରଦେଶରେ ଆଇଏଏସ୍ ଚାକିରିରେ ଥିଲି, କଲେକ୍ଟର କମିଶନର ଚାକିରି। ମୁଁ ମୋର ଲାଷ୍ଟ ପୋଷ୍ଟିଂ ଥିଲା ପ୍ରିନ୍ସିପାଲ ସେକ୍ରେଟାରୀ ଜେନେରାଲ ଆଡମିନିଷ୍ଟ୍ରେସନ୍ ଡିପାର୍ଟମେଣ୍ଟ। ମୁଁ ନକ୍ସାଲାଇଟ୍ ଏରିଆର ଡେଭଲପମେଣ୍ଟ ଦେଖୁଥିଲି, ନକ୍ସାଲାଇଟ୍ ଆଫେକ୍ଟେଡ୍ ଏରିଆର। ଆଉ 2006 ମସିହାରେ ମୁଁ ଚାକିରି ଛାଡ଼ିକି ପଳେଇ ଆସିଲି। 7 ବର୍ଷ ଆହୁରି ଚାକିରି ଥିଲା। ପ୍ରଥମେ ଦଳ କରିବା ଉଦ୍ଦେଶ୍ୟରେ ଆସିନଥିଲି। ପ୍ରଥମ ଥର ପାଇଁ ଇଣ୍ଡିଆ ଟୁଡେ ମ୍ୟାଗାଜିନ୍ ମେ 19, 2003 ମସିହାରେ ପ୍ରଥମ ଥର ପାଇଁ ରାଜ୍ୟମାନଙ୍କୁ ର୍ୟାଙ୍କ ଦେଲା। ପ୍ରାୟ 10ଟା ସୋସିଓ ଇକୋନୋମିକ୍ ପାରାମିଟର, ସାମାଜିକ ଅର୍ଥନୈତିକ ପରିମାପରେ ରାଜ୍ୟମାନଙ୍କୁ ର୍ୟାଙ୍କ ଦେଲା। 20ଟି ମୁଖ୍ୟ ରାଜ୍ୟମାନଙ୍କ ଭିତରେ ଓଡ଼ିଶାର ସ୍ଥାନ 19ରେ ଥିଲା। ଆଉ ସେ ସମୟରେ ଗରିବୀରେ ଓଡ଼ିଶା 1 ନମ୍ବର ଥିଲା ଭାରତବର୍ଷରେ। ଓଡ଼ିଶାର ପ୍ରାୟ 47% ଲୋକ ଗରିବୀ ରେଖା ତଳେ ଥିଲେ। ମୁଁ ଯେତେବେଳେ ସେ ମ୍ୟାଗାଜିନ୍ଟା ପଢ଼ିଲି, ମୋ ଭିତରେ ଗୋଟେ ଆଲୋଡ଼ନ ସୃଷ୍ଟି ହେଲା। ଆନ୍ଧ୍ରରେ ଏତେ କଥା ହେଇପାରୁଛି, ଓଡ଼ିଶାରେ ପ୍ରାଚୁର୍ଯ୍ୟ ବହୁତ, ସେଠି ଏ ପରିସ୍ଥିତି କାହିଁକି? ମୁଁ 5 ମିନିଟ୍ ଭିତରେ ନିଷ୍ପତ୍ତି ନେଲି, ଚାକିରି ଛାଡ଼ି ଓଡ଼ିଶାକୁ ଆସିବି, ଲୋକଙ୍କ ମଧ୍ୟରେ ଗୋଟେ ଜାଗରଣ ସୃଷ୍ଟି କରିବି ଯେ ଓଡ଼ିଶା ବି ଆଗକୁ ବଢ଼ିପାରିବ। କିନ୍ତୁ ମୋର ପର୍ସନାଲ କିଛି ପ୍ରୋବ୍ଲେମ୍ ଥିଲା। 3 ବର୍ଷ ପରେ 2006ରେ ମୁଁ ଚାକିରି ଛାଡ଼ି ଆସିଲି। ମୋର ଆଉ 7 ବର୍ଷ ଚାକିରି ଥିଲା। ପ୍ରଥମେ ଆମେ ଗୋଟିଏ ମୋ ସମୃଦ୍ଧ ଓଡ଼ିଶା ଅଭିଯାନ କରିଥିଲୁ। ସେଟା ପଲିଟିକାଲ ପାର୍ଟି ନୁହେଁ, ସେଟା ଖାଲି ରାଜନୈତିକ ସଚେତନତା ସୃଷ୍ଟି କରିବା ପାଇଁ। ଆଉ ପ୍ରଥମ ଆନ୍ଦୋଳନ କରିଥିଲୁ ଓଡ଼ିଶା ମୋର ଖଣି ମୋର। ଭାରତବର୍ଷର 5 ଭାଗରୁ ଭାଗେ ଖଣି ଓଡ଼ିଶାରେ ଅଛି। ଭାରତବର୍ଷରେ 36ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଅଛି। ତାମାନେ ଭାରତ ମାତାର 36 ଭାଗରୁ ଭାଗେ ଆମର ସମ୍ପତ୍ତି ପାଇବା କଥା। ଆମେ କିନ୍ତୁ 5 ଭାଗରୁ ଭାଗେ ପାଇଛୁ ଖଣିଜ ପଦାର୍ଥ। କିନ୍ତୁ ଏ ଖଣିଜ ପଦାର୍ଥ କ'ଣ ହେଉଥିଲା? ଶାଗ ମାଛ ଦରରେ ସରକାର ଆକୁ ଦେଇ ଦେଉଥିଲା। ମୁଁ ଯେତେବେଳେ ଆସିଲି, 7,000 ଟଙ୍କା ଥିଲା ଲୁହା ପଥରର ଟନ୍ ପ୍ରତି ଯେଉଁ ରପ୍ତାନି କରୁଥିଲା ତାର ଦର। ସରକାର ନେଉଥିଲା ରୟାଲ୍ଟି 7 ଟଙ୍କାରୁ 27 ଟଙ୍କା ପର ଟନ୍। ମୁଁ ସେତେବେଳେ କହିଲି, ଯେତିକି ଇଏ ହେଉଛି ଲୋକଙ୍କର ସମ୍ପତ୍ତି, ସରକାରର ଟ୍ରଷ୍ଟି, ସରକାରଙ୍କର ବି ନୁହେଁ, ଇଏ ଲୋକଙ୍କର ସମ୍ପତ୍ତି। ଯଦି ଏ ସମ୍ପତ୍ତିରୁ ଯେଉଁ ଲାଭ ହେଉଛି ତାର 50% ସରକାରକୁ ଆସେ, ତେବେ ଗରିବୀ ସାଙ୍ଗେ ସାଙ୍ଗେ ହଟିଯିବ ଏ ରାଜ୍ୟରୁ। କିନ୍ତୁ କେହି ଶୁଣିଲେ ନାହିଁ। ଆଜି ଦେଖୁଛନ୍ତି, ଗତ 20 ବର୍ଷ ଭିତରେ ଓଡ଼ିଶାରୁ ପ୍ରାୟ 40 ଲକ୍ଷ କୋଟି ଟଙ୍କାର ଖଣିଜ ପଦାର୍ଥ ପଳାଇ ଯାଇଛି। ସରକାର 2 ଲକ୍ଷ 2.5 ଲକ୍ଷ କୋଟି ଟଙ୍କା ମାତ୍ର ପାଇଛନ୍ତି। ଆଉ ଏ ଯେଉଁ ଖଣିଜ ପଦାର୍ଥ ଥରେ ଚାଲିଗଲା ପରେ ଆଉ ତାକୁ ଆପଣ ଫେରି ପାଇପାରିବେ ନାହିଁ। ଗୋଟିଏ ବିଶେଷଜ୍ଞ କମିଟି ରିପୋର୍ଟ ଦେଇଛି 2006ରେ, ଯାହାର ଓଡ଼ିଶାର ଉଚ୍ଚମାନର ଆଉ ମଧ୍ୟମ ମାନର ଲୁହାପଥର 19ଟି ବର୍ଷ ଭିତରେ ସରିଯିବ। ତାମାନେ ଅଲରେଡ଼ି 13 ବର୍ଷ ଗଲାଣି। ଆଉ 6 ବର୍ଷ ପରେ ଆପଣଙ୍କ ପାଖରେ ହାଇ ଗ୍ରେଡ୍ ମାନେ ଉଚ୍ଚମାନର ମଧ୍ୟମ ମାନର ଲୁହାପଥର ରହିବ ନାହିଁ। ତାହେଲେ ଓଡ଼ିଶା କ'ଣ ପାଇବ? ଏଇଟା କ'ଣ ଖାଲି ଆମରି ଏଇ 20 ବର୍ଷର ଭିତରେ ଯେଉଁ ଖଣିଜ ପଦାର୍ଥ ଆଜିକି 100-200 କୋଟି ବର୍ଷ ତଳେ ତିଆରି ହେଇଥିଲା, ଆମେ ଖାଲି ଏ ନବୀନ ବାବୁଙ୍କର ଶାସନ କାଳରେ ସାରିଦେବା, ଭବିଷ୍ୟତ ପଢ଼ି ପାଇଁ କିଛି ରଖିବାନି? ଏଇଟା ହେଉଛି କି ବୁଦ୍ଧିମାନର କାମ ମୁଁ ଜାଣିନି। ଓଡ଼ିଶା ଲୋକ ଏକଥା ବୁଝିପାରୁନାହାନ୍ତି। ଆଉ ଏଇ ଯେଉଁ 20ଟି ଖଣି ଲିଜ୍ ନେଇଛନ୍ତି ବଡ଼ ବଡ଼ ଲୋକ, ଓଡ଼ିଶାରୁ ଗୋଟିଏ ଜଣେ ମାତ୍ର ଇନ୍ଦ୍ରାଣୀ ପଟ୍ଟନାୟକ, ଆଉ ସବୁ ବାହାରର ଲୋକ। ଓଡ଼ିଶାର ଦୁର୍ଭାଗ୍ୟ, ଓଡ଼ିଶାରେ ଯାହା ଅଛି ବାହାର ଲୋକ ତାକୁ ନେଇକି ପଳାଉଛନ୍ତି। ଆଉ ଓଡ଼ିଶାରେ ଯାହା ହେବା କଥା, ପନିପରିବା, ଡାଲି, ଏସବୁ ବାହାରୁ ଆସୁଛି। ତେଣୁକରି ଆମର ଯେଉଁ ସମ୍ପତ୍ତି ଅଛି ବାହାର ଲୋକ ନେଇଗଲେ।
आमे सब जिनस बाहर किणलु बाहर को पैसा पठेलु आ ओडिशा गरीब हेनी तो आउ किए गरीब हे भाई। मु प्रथमे 2006 मसीह आसिली अगस्ट मसरे नवेम्बर रु ओडिशा सारा बुल्ली मसरे 15 दिन सबु जिले में जाई बुद्धिजीवी मीटिंग कली लोकों पाखक गली आमर गोटे डाकरा देइथिलु जे सबुठु गरीबी राज्य ओडिशा रु गरीबी 5 वर्ष हटि जाई परिबो। सबुठी गोटे प्रश्न आसिला तमे केमिति करिवो एटा छोटिया कथा रे एइटा केवल संभव गोटे सरकार पक्षरे गोटे एनजीओ 500,000 लोकंकर गरीब हटेबो किंतु जदि से समय 50 लाख परिवार गरीबी हटेबा पड़ो ताहले राजनैतिक क्षमता आपण हाथ रहिबा दरकार कहीं सरकार पाखरे असंभव प्रकार मानव संबल आउ आर्थिक संबल रही सेठू गोटे है जे पॉलिटिकल पार्टीटे करवा ओडिशावासी कहवा थरुटे सुजोग दियो। तेणुक आम जो इस्ताहार देइथिलु तार प्रथम पाराग्राफे लिखिथिलु जे जदि ओडिशावासी आमको सेवा करिवार सुजोग दियंती मात्र 5 वर्षरे ओडिशारू गरीबी संपूर्ण हटेबू जदि हटई न पारिबू ता परवर्ती निर्वाचन लड़बू ना कहीं आम रूटीन राजनेता नुहे आम सेवा करने को आसीचु क्षमता उपभोग करने को आसीनु 27 वर्ष आईएएस रे थिलु क्षमता बहुत उपभोग करिछु। मोर युवपीढ़ी मान गोटे अनुरोध दिन रे 24 घंटा आम जहाँ करुचंती खाइबा पीबा बुलिबा जहाँ आम करुचंती सबुथि गोटे नीति अच्छी गोटे लॉ अच्छी आईन अच्छी से आईन को करुची किए विधायक माने करुचंती आउ आम सांसद माने करुचंती जदि भल लोक माने विधायक सांसद न हबे जदि कॉन्ट्रैक्टर गुंडा मद बेपारी यही माने जदि हेले हमर एमएलए एमपी तेबे सी जो नियम करेंगे तांकु सुहेला बेला करेंगे लोकं को सुहेला बेला नुहे से जो माने कहते पॉलिटिक्स होची गंधिया से ही माने ही निजर क्षति करुचंती। तेणुक मोर निवेदन भल लोक आसतु पॉलिटिक्स रे आसिकी यहाँ पूरा पूरी आपको ये जो गंधिया अच्छी महिला अच्छी पूरा सफा करंतु जहाँफल कि लोक प्रकृत उपकृत हे। मो कथा देखंतु जीवन रे मु गोटे टंका खाई नाही कि खाइबी नाही मु गोटे गरीब घर आसीची मो छुआ दिने आम घरे मासरे दिने दी दिन भी चुली जलू नथिला वृत्ति पाई पढ़ी पढ़ी आसिली ओडिशार यही जो परिस्थिति देखिली मते बहुत बाधिला मु कहली मु जो परिस्थिति देकी गति करची आउ को ओडिया भाई भौणी से भलिया परिस्थिति दे गति न करू से चाकरी छाड़ी पळै आसिली। एवं गोटे कथा कहूँ आम दलर जो एमएलए माने हेबे से मानक आगुतरे कि कह जाउची पैसाटे जदि खाइबार उद्देश्य अच्छी ये दल को आसना ये दल दुर्नीतिर मूलोत्पाटन करिवो। जदि राजनेता माने आमर जो पिला माने रहिले गाँ गहल आम कर्मी से माने जदि टंका न खाए लांच न खाइबे तेबे लांच असंभव प्रकार कमिजिवो। सरकारी कर्मचारी मानकु निवेदन कले से माने निश्चित आम कथा शुणिबे ओडिशा गोटे दुर्नीति मुक्त राज्य में परिणत हम 5 गरीबी मुक्त दुर्नीति मुक्त राज्य में परिणत हम 5 वर्ष। आज्ञा प्रथम कथा है लोकों के पाखक जाइए पहुँचवा आम लोकों को गोटे कथा कहवाक चाहूँ आसतु आमे समस्ते मिसी गोटे समृद्ध ओडिशा ओडिशा मॉडल सृष्टि करिवा जो मॉडल रे गरीबी शून्य दुर्नीति शून्य ठकामी शून्य समस्ते सुखरे स्वच्छंदरे आनंदरे रहिबे भाईचारा सबु जगह रहिबो। कहीं अन्य सब मॉडल फेल हो सारी भारत वर्ष रे नवीन बाबूंकर 23 वर्ष शासन रे जो बीजेपी बीजेडी मॉडल प्रथम 9 वर्ष तापर बीजेडी मॉडल आज पर्यंत 23 वर्षर निरवच्छिन्न शासन पर आज ओडिशा रे 30% लोक माने 100 रु 30 जन लोक गरीब अच्छा 100 रु 40% दुर्नीति अच्छी
ଆଉ ଗୋଟେ ହେଉଛି ମାନବ ବିକାଶ ସୂଚନାଙ୍କ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ, ଯେଉଁଟାକି ୟୁନାଇଟେଡ୍ ନେସନ୍ସ ଡେଭଲପମେଣ୍ଟ ପ୍ରୋଗ୍ରାମ କରୁଛି ପ୍ରତ୍ୟେକ ଦେଶ ପାଇଁ, ରାଜ୍ୟ ପାଇଁ। ଭାରତବର୍ଷର 36ଟି ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରେ ଓଡ଼ିଶାର ସ୍ଥାନ ଅଛି 32ରେ। ତେଣୁକରି ଏ ମଡ଼େଲ ଫେଲ୍। ବର୍ତ୍ତମାନ ଆସିବା ଆମେ ବିଜେପି ମଡ଼େଲ। ବିଜେପିର 27 ବର୍ଷ ନିରବଚ୍ଛିନ୍ନ ଶାସନ ଗୁଜରାଟରେ, ଗୁଜରାଟ ବିଜେପି ମଡ଼େଲ, ଯେଉଁଟାକି ମୋଦି 2014ରେ କହିକି ଜିତିଲେ, ସେ ମଡ଼େଲରେ 27 ବର୍ଷ ପରେ ବି ଆଜି 100ରୁ 19 ଜଣ ଗରିବ, 148% ହେଉଛି ଦୁର୍ନୀତି। ଆଉ ଏଇ ଯେଉଁ କହିଲି ମାନବ ସମ୍ବଳ ସୂଚନାଙ୍କ HDI, ତା ଦେହରେ 36ଟି ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରେ ତାର ସ୍ଥାନ ହେଉଛି 21ରେ। ବୁଝିଲେ? ଦେଖ ଆଉ ଗୋଟେ ସ୍ଥାନ ନିଅନ୍ତୁ ରାଜସ୍ଥାନ, ଆପଣ ନିଅନ୍ତୁ ମଧ୍ୟପ୍ରଦେଶ। 20 ବର୍ଷ ହେଲା ବିଜେପି ଶାସନ କରୁଛି ଶିବରାଜ ସିଂ ଚୌହାନଙ୍କ ନେତୃତ୍ୱରେ। ସେ ମଡ଼େଲ ବି ଫେଲ୍। ଗୁଜରାଟ ମଡ଼େଲ ଫେଲ୍, ମଧ୍ୟପ୍ରଦେଶ ମଡ଼େଲ ବି ଫେଲ୍। କାହିଁକି? ସେଠି ହେଉଛି 37% ଗରିବୀ, 37% ଗରିବୀ, 55% ଦୁର୍ନୀତି। ଆଉ ଯେଉଁ ମାନବ ସମ୍ବଳ ସୂଚନାଙ୍କ କହିଲେ ହ୍ୟୁମାନ୍ ମାନବ ବିକାଶ ସୂଚନାଙ୍କ, ସିଏ ହେଉଛି 33 ସ୍ଥାନରେ, 36ରୁ 33 ସ୍ଥାନରେ ଅଛି। ଆପଣ ଆସନ୍ତୁ କଂଗ୍ରେସ ମଡ଼େଲ ରାଜସ୍ଥାନ। ରାଜସ୍ଥାନରେ ଆଜି ପ୍ରାୟ 30% ଲୋକ ହେଉଛନ୍ତି ଗରିବ, ସେଠି 78% ଲୋକ କହୁଛନ୍ତି ଦୁର୍ନୀତି ଏଠି ଚାଲିଛି ଜୋର ଉପରେ। ଆଉ ରାଜସ୍ଥାନ ଅଛି 36ଟି ରାଜ୍ୟ ମଧ୍ୟରେ 29 ସ୍ଥାନରେ। ତାହେଲେ କେଉଁ ମଡ଼େଲଟା ସକ୍ସେସ୍ ହେଇଛି କୁହନ୍ତୁ? ଏତେ ବର୍ଷ ଶାସନ କଲେ ଗରିବ ହଟେଇ ପାରିଲେନି, ଦୁର୍ନୀତି ହଟେଇ ପାରିଲେନି। ଓଡ଼ିଶାବାସୀ କ'ଣ ଏଇ କଥା ଚାହିଁବେ ନାହିଁ? ଜ୍ୟୋତିଷ ଭାଇ ସମୃଦ୍ଧ ଓଡ଼ିଶା କହୁଛି ଆମେ ସମସ୍ତେ ମିଶିକି 5ଟି ବର୍ଷରେ ଗରିବୀ, ବେକାରୀ, ଦୁର୍ନୀତି ଏଗୁଡ଼ା ସବୁ ହଟେଇବା। ଏଇଟା କ'ଣ ଗୋଟେ ଓଡ଼ିଆ ପାଇଁ ଗର୍ବର କାରଣ ନୁହେଁ? এইটা যদি হব, ଓଡ଼ିଶା ଭାରତରେ ଖାଲି 1 ନମ୍ବର ନୁହେଁ, ବିଶ୍ୱରେ 1 ନମ୍ବର ହେବ। ଯେଉଁ ସାଧବ ପୁଅ ପାଇଁ ଆମେ ଏତେ ନାଚୁଛୁ, ସାଧବ ପୁଅର ଗାରିମା ଆମେ କ'ଣ ରଖିଛୁ? ଗରିବ ହେଇକି ଗାରିମା ରଖିଛୁ। ସାଧବ ପୁଅ ସେ ସମୟରେ ଭାରତରେ ଏକ ପ୍ରସିଦ୍ଧ ରାଜ୍ୟ କରିଥିଲା ଓଡ଼ିଶାକୁ। 5ଟି ବର୍ଷରେ ଯଦି ସାଧବ ପୁଅର ଗାରିମା ଫେରାଇ ଆଣିବା, ଏଇଟା ଓଡ଼ିଆ ପାଇଁ ଗୋଟେ ଗର୍ବର କାରଣ ନୁହେଁ କି? ତାହେଲେ ସବୁ ଓଡ଼ିଆ, ସବୁ ଯୁବପିଢ଼ି, ସବୁ ମା ଭଉଣୀ ସମସ୍ତେ ଏଇ ଯେଉଁ এইটা ମୁଁ କହୁଛି ଗୋଟେ ସାଧନା, এইଟା ଗୋଟେ ଯଜ୍ଞ, ଏଥିରେ ଯୋଗ କରିବା କଥା। ଆଉ ଗୋଟେ କଥା କହିବି, ଛୋଟିଆ କଥାଟେ କହିକି ଶେଷ କରିବି। ପ୍ରଭୁ ଜଗନ୍ନାଥଙ୍କର ଭୂମି ଇଏ, ଜଗତର ନାଥ, ତାଙ୍କର ଯେଉଁ ରହିବା ଭୂମି ସେ ଗରିବୀରେ ସଢ଼ୁଛି। ଏଇଟା ଜଗନ୍ନାଥ ଖୁସି ହେଉଛନ୍ତି ଆପଣ ଭାବୁଛନ୍ତି? ଖୁସି ହେଉଛନ୍ତି? ଯଦି ସମସ୍ତେ ଓଡ଼ିଶାର ସବୁ ପରିବାରର ରୋଜଗାର ଅତି କମରେ ମାସକୁ 20,000 ଟଙ୍କା ହେବ, ସମସ୍ତେ ଖୁସିରେ ଆନନ୍ଦରେ ରହିବେ, ସମସ୍ତଙ୍କର ଯିଏ ଭଲ ପାଠ ପଢ଼ୁଥିବା ପିଲା ଓକିଲ, ଇଞ୍ଜିନିୟର, ବୈଜ୍ଞାନିକ ହେବ, ସ୍ୱାସ୍ଥ୍ୟ ସେବା ବଢ଼ିଆ ହେବ, ତେବେ ଜଗନ୍ନାଥ ଖୁସି ହେବେ କି ନାହିଁ? ତାହେଲେ ଜଗନ୍ନାଥକୁ ଖୁସି କରିବା ପାଇଁ ଅନ୍ୟ କୌଣସି ଦଳ କିଛି କରୁନାହାନ୍ତି, ସମୃଦ୍ଧ ଓଡ଼ିଶା ଦଳ ହିଁ ପ୍ରତିଜ୍ଞାବଦ୍ଧ। ତେଣୁକରି ଆମେ ସବୁ ମା ଭଉଣୀମାନଙ୍କୁ କହୁଛୁ, ପ୍ରତିଦିନ ସନ୍ଧ୍ୟାବେଳେ ଜଗନ୍ନାଥ ପାଖରେ ଗୋଟେ ଧୂପ ଦିଅ କି ଦୀପ ଦିଅ, ପ୍ରାର୍ଥନା କର ଯେ ତମେ କେମିତି ସ୍ୱଚ୍ଛଳ ହୁଅ, ତମେ କେମିତି ତାଙ୍କର ମାନ ଟେକି ରଖ। ଆଉ ସେଥିପାଇଁ ଯେ ସାହାଯ୍ୟ କରେ ସମୃଦ୍ଧ ଓଡ଼ିଶା ଦଳକୁ, ତାକୁ ସମସ୍ତେ ଭୋଟ ଦେଇକିରି 147ରୁ 147 ସିଟ୍ରେ ଜିତା। ଜଗନ୍ନାଥ ଖୁସି ହେବେ ଏବଂ ଓଡ଼ିଶାର ନାଁ ହଲ ପୃଥିବୀରେ ପଡ଼ିବ। ଜ୍ୟୋତିଷ ସାର୍ଙ୍କଠୁ ଆପଣ ଶୁଣିଲେ ସମୃଦ୍ଧ ଓଡ଼ିଶା ଗଢ଼ିବା ପାଇଁ ସମସ୍ତେ ଏକଜୁଟ ହେବା ଦରକାର। ଓଡ଼ିଶାର ପ୍ରତ୍ୟେକଟି ଯୁବପିଢ଼ିଠୁ ଆରମ୍ଭ କରି ପ୍ରତ୍ୟେକଟି ଲୋକ ଯଦି ଅଣ୍ଟା ଭିଡ଼ିବେ, ତେବେ ସମୃଦ୍ଧ ଓଡ଼ିଶା ଆପଣମାନେ ଗୋଟେ 5 ବର୍ଷ ଭିତରେ ମଧ୍ୟ ବି ଗରିବୀରୁ ଆପଣମାନଙ୍କୁ ଯେଉଁ ଜାଗାରେ ଆପଣଙ୍କର ରହିବା ଦରକାର ସେଇ ଜାଗାରେ ପହଞ୍ଚାଇ ପାରିବ। ତେବେ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ନନ୍ଦୁଙ୍କ ସହ ସୁବ୍ରତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।